ଚିକିଟି ଏବଂ ପାତ୍ରପୁର ବ୍ଲକରେ ବନ୍ୟା ପରିସ୍ଥିତି। ବାତ୍ୟା ମନ୍ଥା ଗଞ୍ଜାମ ଜିଲ୍ଲାର ଚିକିଟି ଏବଂ ପାତ୍ରପୁର ବ୍ଲକ ପାଇଁ ଦୁଃଖଦ ପରିସ୍ଥିତି ଆଣିଦେଇଛି। ବାଘଲଟିରୁ ଜଳ ଛାଡ଼ିବା ପରେ ସମ୍ପୂର୍ଣ୍ଣ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକ ଜଳବନ୍ଦୀ ହୋଇଛି। ବିଶେଷ ଭାବେ ଯଦି କହିବା, ବାତ୍ୟା ମନ୍ଥା ଗଞ୍ଜାମ ଗଜପତି ଜିଲ୍ଲାବାସୀଙ୍କ ପାଇଁ ଯେଉଁଭଳି ଭାବରେ ଦୁଃଖ ଆଣିଦେଇଛି, ବାତ୍ୟା ପ୍ରଭାବରେ ଗଞ୍ଜାମ ସମେତ ଗଜପତି ଜିଲ୍ଲାରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି। ଏଥିପାଇଁ ଗଞ୍ଜାମ ଜିଲ୍ଲାର ସବୁ ଜଳଭଣ୍ଡାର ପରିପୂର୍ଣ୍ଣ ହୋଇଛି। ବିଶେଷ କରି ବାଘଲଟି ଏବଂ ଗଡ଼ାହାଡ଼ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି। ତଦ୍ୱାରା ମହେନ୍ଦ୍ରଗଡ଼ ରେଞ୍ଜରେ ଅତ୍ୟଧିକ ବର୍ଷା ହେବାରୁ ବାଘଲଟି ଏବଂ ଘୋଡ଼ାହାଡ଼ ଜଳଭଣ୍ଡାରକୁ ଅଧିକ ପାଣି ଆସୁଛି। ଫଳରେ ପ୍ରଶାସନ ବାଧ୍ୟ ହୋଇ ଏଠାକାର 2ରୁ ଉର୍ଦ୍ଧ୍ୱ ଗେଟ୍ ଖୋଲିଛି। ଏଥିଯୋଗୁଁ ବାହୁଦା ନଦୀରେ ଉଚ୍ଚ ଜୁଆରରେ ପାଣି ଆସୁଛି, ଯାହା ଦୀର୍ଘ ଦଶନ୍ଧି ପରେ ଦେଖିବାକୁ ମିଳିଛି। ସେଭଳି ମଧ୍ୟ ବଗି ନଦୀ ଯେଭଳି ପ୍ରତ୍ୟେକଟି ସମୟରେ ଶୁଖିଲା ଦିଶୁଥିଲା, ସେହି ନଦୀ ମଧ୍ୟ ଆଜି ଜଳାର୍ଣ୍ଣବ ହୋଇଯାଇଛି। ଏଭଳି ପରିସ୍ଥିତି ଲାଗି ପାତ୍ରପୁର ଚିକିଟି ବ୍ଲକରେ ଅନେକ ଗାଁ ଜଳାର୍ଣ୍ଣବ ହେବାର ଆଶଙ୍କା ବୃଦ୍ଧି ପାଇଛି। ଏହି ନଦୀରେ ପ୍ରବଳ ମାତ୍ରାରେ ଜଳ ପ୍ରବାହିତ ହେଉଛି। ଲୋକେ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ମଧ୍ୟ ଜମାଉଛନ୍ତି। ବାହୁଦା ନଦୀ କୁହାଯାଉଥିବା ଚିକିଟି ଏବଂ ପାତ୍ରପୁର ବ୍ଲକର ଲାଇଫ୍ ଲାଇନ୍, ସେଠାକାରେ ମଧ୍ୟ ବହୁ ରୂପରେ ବିଭିନ୍ନ ସ୍ଥାନରୁ ପାଣି ଆସିବା ସହ ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଦୀ ଏବେ ପାଣିମୟ ହୋଇଛି। ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ଗାଁରେ ସଚେତନ କରାଯାଉଥିଲେ ମଧ୍ୟ ବନ୍ୟା ପାଣି ଗାଁ ମୁହଁକୁ ଆସିଯାଇଛି, ଯାହା ସମସ୍ତଙ୍କ ପାଇଁ ଏକ ପ୍ରକାର ବିପଦ ବୋଲି କୁହାଯାଉଛି। କହିବାକୁ ଗଲେ ଗତ ତିତିଲି ବାତ୍ୟାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା ପାତ୍ରପୁର ବ୍ଲକରେ ଏବଂ ଚିକିଟି ବ୍ଲକରେ। ଏହା ପରେ ପରେ ବର୍ତ୍ତମାନ ମନ୍ଥା ବାତ୍ୟାରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏହାକୁ ନେଇ ଲୋକେ ଆଶା ଆଶଙ୍କାରେ ଗତି କରୁଛନ୍ତି। ପାତ୍ରପୁର ବ୍ଲକର ତୁମ୍ବା, ବୁରାତାଲ, ଆଙ୍କୁଲି, ସାମନ୍ତରାପୁର, ଜରଡ଼ା, ଆମ୍ବପୁର, ଗୁଣ୍ଡ୍ରା, ବରଙ୍ଗ, ଖମ୍ବାରିଗାଁ, ଖାରିଆଗୁଡ଼ା, ପଦାଦିଗି, ମନ୍ଦରଡ଼ା, ତୁରୁଗୁଡ଼ି ଆଦି ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ବି ଜମିଛି। ଖଣ୍ଡଦୋଳି ଗାଁରେ ମଧ୍ୟ ଆଣ୍ଠୁଏ ପାଣି ଦେଖିବାକୁ ମିଳିଛି। କହିବାକୁ ଗଲେ ଆଙ୍କୁଲି ପଞ୍ଚାୟତର ବିଭିନ୍ନ ଗାଁକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ଯାହା ଆପଣଙ୍କ ଧାନବାଡ଼, ଧଳା ଖଳାସାହି, ରାଇଖାଲ, ତରିଆବାଡ଼ ଆଦି ସ୍ଥାନରେ ପାହାଡ଼ରୁ ମାନେ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିଛି। ଏହି ବାତ୍ୟା କହିବାକୁ ଗଲେ ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ବାସିନ୍ଦାଙ୍କ ପାଇଁ ଏକ ପ୍ରକାର ଦୁଃଖ ଆଣିଛି। ଯେଉଁ ବନ୍ୟା ଜଳ ଦୀର୍ଘ ଦଶନ୍ଧି, ଦୀର୍ଘ ବର୍ଷ ହେବ ପାତ୍ରପୁର ବ୍ଲକବାସୀ ଦେଖିନଥିଲେ, ସେଭଳି ଭାବରେ ମହେନ୍ଦ୍ରଗଡ଼ ରେଞ୍ଜରେ ଯେଉଁଭଳି ଭାବରେ ବର୍ଷା ହେଉଛି ଏବଂ ଗଜପତି ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷା ହେଉଛି, ସମ୍ପୂର୍ଣ୍ଣ ବନ୍ୟା ଜଳ ପାତ୍ରପୁର ବ୍ଲକ ଦେଇ ଆସୁଛି।